ଲୁଚି ଯାଉଛି କଳା ସଂସ୍କୃତି ଏବଂ ଲୁଚି ଯାଉଛନ୍ତି କଳାକାର। ରାଜ୍ୟରେ କଳାକାରଙ୍କ ପାଇଁ ବା କାରୁକାର୍ଯ୍ୟ ଉନ୍ନତି କାର୍ଯ୍ୟ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ବାସ୍ତବରେ ଏ କଳାକାର ପାଇଁ ଆସୁଥିବା ଟଙ୍କା ବା କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆସୁଥିବା ରାଜ୍ୟ ରାଜକୋଷ ଟଙ୍କା ସତରେ କ'ଣ କଳାକାରଙ୍କ କାର୍ଯ୍ୟରେ ଆସୁଛି ବା କଳାର ଉନ୍ନତି ହେଉଛି, ଏଭଳି କିଛି ପ୍ରଶ୍ନରେ ଉଙ୍କି ମାରୁଛି। ଏଥିପାଇଁ ଆମେ ରହିଛୁ କଣାସ ବ୍ଲକର ଟିପୁରୀ ଗାଁ ନିକଟରେ, ଯେଉଁଠିକି ଗୁରୁ ନିରଞ୍ଜନ ମହାପାତ୍ର ଅନେକ କିଛି କଳାକାର ଗଢ଼ୁଛନ୍ତି। ଏଠାରେ କଳାକାର ଭାବରେ ଅନେକ କିଛି ଯୁବତୀ ମଧ୍ୟ କାରୁକାର୍ଯ୍ୟ କରୁଛନ୍ତି, ପଟ୍ଟଚିତ୍ର କାରୁକାର୍ଯ୍ୟ କରୁଛନ୍ତି, ଯେଉଁ ଶାଢ଼ୀରେ ମଧ୍ୟ ଅନେକ କିଛି ସଖିଆଙ୍କି ଜୀବନ୍ତ ରୂପ ଦେଉଛନ୍ତି। କିନ୍ତୁ ବାସ୍ତବରେ ଏମାନଙ୍କର ପ୍ରଶ୍ନ ସତରେ କ'ଣ କଳାକାରକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦିଅନ୍ତି, ଏ ପ୍ରଶ୍ନ ଏବେ କଳାକାରଙ୍କ ମନରେ। ପାଖାପାଖି 30 ଜଣ କଳା ମଧ୍ୟ ଛାତ୍ରୀ ଅଛନ୍ତି ଯେଉଁମାନେ କି କଳାକାର କାରୁକାର୍ଯ୍ୟ କରୁଛନ୍ତି, ତାଙ୍କ ମନରେ ବି ପ୍ରଶ୍ନ ଉଠୁଛି ରାଜ୍ୟ ସରକାର ସତରେ କଳାକୁ ଭୁଲି ଯାଇଛନ୍ତି। ଇଏ ହେଉଛି ଚିତ୍ର ସେଇ ଜାଗାର ଯେଉଁଠିକି ଅନେକ ଛାତ୍ରଛାତ୍ରୀମାନେ ବା ଛାତ୍ରୀମାନେ ମଧ୍ୟ ଶିଖୁଛନ୍ତି, କାର୍ଯ୍ୟ ଶିଖୁଛନ୍ତି, କାର୍ଯ୍ୟ କରୁଥିବାର ମଧ୍ୟ ଚିତ୍ର ଆମେ ଦେଖୁଛେ। ଆମେ ଆଲୋଚନା କରିବା, ଆମ ସହିତ ଅନେକ ଛାତ୍ରୀମାନେ ଅଛନ୍ତି ଯେଉଁମାନେ କଳାକାର କାର୍ଯ୍ୟ କରୁଛନ୍ତି। ମ୍ୟାଡ଼ାମ, ବାସ୍ତବରେ ଏଇ ଯେଉଁ କାର୍ଯ୍ୟ କେତେ ଦିନ କାର୍ଯ୍ୟ ଲାଗେ, କ'ଣ କ'ଣ ଆପଣ କାମ କରନ୍ତି, ଏ କାମ ଦ୍ୱାରା ଆପଣ କେତେ ରୋଜଗାର ପାଆନ୍ତି, କେତେ କ'ଣ ରୋଜଗାର ଏ କାର୍ଯ୍ୟରୁ କେତେ କ'ଣ ରୋଜଗାର ମିଳେ? 3-4 ହଜାର ମିଳେ ମାସକୁ, 3-4 ହଜାର ମିଳେ। ଏମିତି ଘରେ ବସିଥିଲୁ, ସାର ଡାକିଲେ ଶାଢ଼ୀ କାମ ପାଇଁ, ଶାଢ଼ୀ କାମ ଆସିକି କଲୁ। ଏମିତି ଘରେ ବସିବା ଅପେକ୍ଷା ହାତ ଖର୍ଚ୍ଚ ଉଠିଯାଏ, ଶାଢ଼ୀ କାମରେ ଦେବାଦେବୀ ତ ହୁଏନି, ନର୍ତ୍ତକୀ ହୁଅନ୍ତି, ହାତୀ ଘୋଡ଼ା ଆଉ ସବୁ ବରଯାତ୍ରୀ ସବୁ ତିଆରି ହୁଅନ୍ତି। ନିଶ୍ଚିତ ଭାବରେ ଅନେକ କିଛି କାରୁକାର୍ଯ୍ୟ ହୁଏ, ନିଖୁଣ କାରୁକାର୍ଯ୍ୟ, ଯେମିତିକି ହାତରେ ସତ ଯେମିତି ତୁଳିଟିଏ ପଡ଼ିଗଲେ ଏମାନଙ୍କର ହାତରେ ଜୀବନ୍ତ ହୋଇ ଉଠନ୍ତି ସଖୀମାନେ। ଆଲୋଚନା କରିବା, ଅନେକ କାରିଗରମାନେ ଅଛନ୍ତି। ମ୍ୟାଡ଼ାମ, ବାସ୍ତବରେ ଆପଣମାନେ କାରୁକାର୍ଯ୍ୟ କରନ୍ତି, ପାଖାପାଖି 10ଟାରୁ ଆସନ୍ତି, ଅପରାହ୍ନ 4ଟା ସମୟରେ ମଧ୍ୟ ଘରକୁ ଫେରନ୍ତି, ଯେଉଁ କାର୍ଯ୍ୟ କରନ୍ତି ଯେତିକି ପାରିଶ୍ରମିକ କ'ଣ ମିଳିଯାଏ, ଏଥିରୁ ରୋଜଗାର ସେତିକି ହେଇଯାଏ? ନାଇଁ, ପାରିଶ୍ରମିକ ତ ମିଳେନି। ସରକାର ଯଦି ଆମକୁ କିଛି କଳାକାରଙ୍କ ପାଇଁ ତ ବହୁତ ଯୋଜନା କରୁଛନ୍ତି ସରକାର, ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇଟା ଆମ ପାଖରେ ପହଞ୍ଚି ପାରୁନି। ଯଦି ପହଞ୍ଚନ୍ତା ତାହେଲେ ଆମକୁ ବହୁତ ବହୁତ ଭଲ ଲାଗନ୍ତା, ଏବଂ ଏମିତି ଚାକିରି ପଛରେ ଦୌଡ଼ିବା ଅପେକ୍ଷା ଏଇଠି କିଛି ପଟ୍ଟଚିତ୍ର କାମ କରିକି ଖୁସି ଲାଗୁଛି ଏବଂ ହାତ ଖର୍ଚ୍ଚ ତ ଉଠିଯାଉଛି। ଯଦି ଅନ୍ୟପଟେ ଦେଖିବା, ସରକାର କହୁଛନ୍ତି ଆମେ ରାଜ୍ୟ ରାଜକୋଷରୁ କଳାକାର ପାଇଁ କଳାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଆପଣମାନେ କେତେ ବର୍ଷ କାମ କଲେଣି, ସରକାରୀ ଅର୍ଥ କେତେ ପାଇଛନ୍ତି? 3 ବର୍ଷ ହେଲା କାମ କଲାଣୁ ଆମେ, କିନ୍ତୁ ସରକାରୀ ଅର୍ଥ ପାଉଛୁ, କିଛି ପାଉନୁ, କହିବାକୁ ଗଲେ ଆମେ କିଛି ବି ପାଉନୁ। ନିଶ୍ଚିତ ଭାବରେ ଅନ୍ୟ କଳାକାରମାନେ ମଧ୍ୟ ଅଛନ୍ତି ଯେଉଁମାନେ କି କାରୁକାର୍ଯ୍ୟ କରନ୍ତି, ଅତି ନିଖୁଣ କାରୁକାର୍ଯ୍ୟ। ଆପଣ ଦେଖୁଥିବେ ଚିତ୍ର, ଶାଢ଼ୀ ହେଉ, ବ୍ଲାଉଜ ହେଉ, ଲେହେଙ୍ଗା ହେଉ, କୁର୍ତ୍ତା ହେଉ, ମଧ୍ୟ ଅନେକ କିଛି କାରୁକାର୍ଯ୍ୟ କରନ୍ତି, ଯିଏକି ରୋଜଗାର ପାଇଁ ମଧ୍ୟ ଆଶା ରଖିକି ଆସିଥିବା କାରିଗରମାନେ ଏଠି କିନ୍ତୁ ନିରାଶ ହୋଇ ଫେରିବାକୁ ବାଧ୍ୟ ହୁଅନ୍ତି, କାରଣ ସରକାରଙ୍କ ପ୍ରୋତ୍ସାହନ ମିଳେନି। ସରକାରଙ୍କ ଟଙ୍କା କେତେ ପାଉଛନ୍ତି ଆପଣ? କିଛି ଏ ଯେଉଁ କେତେ ବର୍ଷ ହେଲା ଆପଣ ଏ କାମ କରୁଛନ୍ତି, ଏବଂ ଯେଉଁ ରୋଜଗାର ଏଠୁ ଦେଉଛନ୍ତି ଗୁରୁ ନିରଞ୍ଜନ ମହାପାତ୍ର, ଯେଉଁ ଯେତିକି ଆପଣଙ୍କୁ ଅର୍ଥ ଦେଉଛନ୍ତି ପାରିଶ୍ରମିକ, ସେତିକିରେ ପରିବାର ଚଳିବା, ଆପଣ ଚଳିବା ସମ୍ଭବପର ନା? ଏଇଟା କେବେ ସମ୍ଭବପର ନୁହେଁ। ସରକାରଙ୍କ ଦାବି କ'ଣ ରହିବ? ସରକାରଙ୍କ ଦାବି ମାନେ ବିଭିନ୍ନ ପ୍ରକାର ଯୋଜନା ଯେଉଁ କରୁଛନ୍ତି, ତାଦ୍ୱାରା ମାନେ ଯୋଜନା କଲେ କରିବା ଦ୍ୱାରା ମାନେ ଆମମାନଙ୍କ ପାଖରେ ପହଞ୍ଚିବାନି, ଯାହାଦ୍ୱାରା କି ଆମେ ଆମର ଆର୍ଥିକ ସହଯୋଗ ବି ହୋଇପାରୁନି, ଯୋଜନା ହେଉଛି, ଯୋଜନା ବାଟମଣା ହେଉଥିବାର ଅଭିଯୋଗ ଆସୁଛି। ମ୍ୟାଡ଼ାମ, ବାସ୍ତବରେ ଆପଣମାନେ କାର୍ଯ୍ୟ କରନ୍ତି, ଯେଉଁ ପାରିଶ୍ରମିକ ଆପଣଙ୍କୁ ମିଳେ, ସେ ପାରିଶ୍ରମିକ ପରିବାର ଚଳାଇବା, ଘର ଚଳାଇବା, ନିଜ ଖର୍ଚ୍ଚ ଚଳାଇବା ସମ୍ଭବପର ନା ସରକାରଙ୍କ ପାଖରେ ଦାବି କ'ଣ ରହିବ? ସେଇଟା ସମ୍ଭବ ନୁହେଁ, କାରଣ ଆମେ ଯେତିକି କାମ କରୁଛୁ, ପରିଶ୍ରମ କରୁଛୁ ଏଠି ପଟ୍ଟଚିତ୍ରରେ, ଆମ ପରିଶ୍ରମ ଅନୁସାରେ ଆମକୁ ଦରମାଟା ମିଳିପାରୁନି। ସେଥିପାଇଁ ସରକାରଙ୍କ ଅନୁରୋଧ କି ଏଇ ଯେଉଁ କଳା କରୁଛୁ ଆମେ, କଳା କାରୁକାର୍ଯ୍ୟ କରୁଛୁ, ଶାଢ଼ୀରେ ପଟ୍ଟଚିତ୍ର କରୁଛୁ, ନର୍ତ୍ତକୀ କରୁଛୁ, ସେଥିପାଇଁ ସରକାରଙ୍କ କିଛି ସହାୟତା ଦରକାର, ଆଉ ଏହି କଳାକୁ ଆଗକୁ ନେବା ପାଇଁ ଉନ୍ନତି କରିବା ଦରକାର। ନିଶ୍ଚିତ ଭାବରେ ଅନ୍ୟ କଳାକାରମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ବାସ୍ତବରେ କାରୁକାର୍ଯ୍ୟ କରିବାର ଯେଉଁ ଗୋଟିଏ ମାନେ ମନରେ ଇଚ୍ଛା ରହିଛି, ଗୋଟିଏ ଆମେ କାର୍ଯ୍ୟ କରିବା କି ଆମେ ନିଜେ ସ୍ୱାବଲମ୍ବୀ ହେବା, କିନ୍ତୁ ବାସ୍ତବରେ ଯେହେତୁ ସରକାର ଅର୍ଥାତ୍ ରାଜ୍ୟ ସରକାରଙ୍କର କାରୁକାର୍ଯ୍ୟ ପାଇଁ କଳାକାରମାନଙ୍କ ପାଇଁ କୋଟି କୋଟି ଟଙ୍କା ଆସୁଥିଲେ ସୁଦ୍ଧା ବାସ୍ତବରେ ଗ୍ରାଉଣ୍ଡରେ ପହଞ୍ଚୁଥିବା ଅଭିଯୋଗ ଆସୁଛି। ମ୍ୟାଡ଼ାମ, ଆପଣ କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ, ବାସ୍ତବରେ ସରକାର କରୁନାହାନ୍ତି, କିଛି କଳାକାର ପ୍ରତି କିଛି ଆନ୍ତରିକତା ନଥିଲା ପରି ଅନୁଭବ ହେଉଛି, କିନ୍ତୁ ସେପଟେ ସରକାର ଡିନୁଆ ପିଟନ୍ତି କି ଆମେ କୌଣସି ନା କୌଣସି କ୍ଷେତ୍ରରେ କାରୁକାର୍ଯ୍ୟ ହେଉ, କଳା ହେଉ, ବଞ୍ଚାଇ ରଖିବା ପାଇଁ ଆମେ ଚେଷ୍ଟା କରୁ। ବାସ୍ତବିକ ସରକାର ଚେଷ୍ଟା କରନ୍ତି?
ଯେଉଁଟାକି କି ସରକାର ଚେଷ୍ଟା କରନ୍ତି ଯେଉଁଟାକି ଆମ ପାଖରେ ପହଞ୍ଚି ପାରୁନି, ଯେଉଁଟା କି ଆମେ ଯେଉଁ ସରକାରଙ୍କ ଅନୁଦାନ ଆମ ପାଖରେ ପହଞ୍ଚି ପାରୁନି, ଯେଉଁଟା ଯଦି ପହଞ୍ଚି ପାରନ୍ତା ପହଞ୍ଚିବାର ଅସୁବିଧା କେଉଁଠି ବାଟମାରଣା କେଉଁ ଜାଗାରେ ହେଉଛି ନା ବାସ୍ତବ ସରକାରଙ୍କ ଯୋଜନା ଯେ ଏହା କଳାକାରମାନଙ୍କ ପାଇଁ ନୁହେଁ ଏହା ଦଲାଲମାନଙ୍କ ପାଇଁ ଏମିତି କିଛି ଅଛି ଅଭିଯୋଗ? ନିଶ୍ଚିନ୍ତ ଯେଉଁଟାକି ସରକାର ଯେତେ ବି ଚେଷ୍ଟା ମାନେ ଯେଉଁ ସବୁ ଦେଇଛନ୍ତି ଆମକୁ ସୁଯୋଗ ସେଇଟା ଦଲାଲମାନଙ୍କ ପାଖରେ ପହଞ୍ଚି ଯାଉଛି, ଯେଉଁଟାକି ଆମ ପାଖରେ ଆମର ଯେଉଁ ଛୋଟ ଛୋଟ ଶିଳ୍ପୀମାନଙ୍କ ପାଖରେ ପହଞ୍ଚି ପାରୁନି। ନିଶ୍ଚିତ ଭାବରେ ଛୋଟ ଛୋଟ କାରିଗରମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି ରାଜ୍ୟ ସରକାରଙ୍କର କୌଣସି ପ୍ରୋତ୍ସାହନ ପହଞ୍ଚୁନଥିବା ଗୋଟିଏ ଅଭିଯୋଗ ଆସୁଛି। ମ୍ୟାଡ଼ାମ୍, ଆପଣ କିଛି ସମୟ ପୂର୍ବରୁ ଯୁକ୍ତି ବାଢ଼ୁଥିଲେ ସରକାରଙ୍କ ବିରୁଦ୍ଧରେ କି ବାସ୍ତବରେ ସରକାର ପ୍ରୋତ୍ସାହନ ଦେଉନାହାନ୍ତି ଆପଣମାନଙ୍କ ପରି ଛୋଟ କଳାକାରମାନଙ୍କ ପାଇଁ, ବାସ୍ତବରେ ଇଏ ସରକାର ସତରେ କ'ଣ କଳାକାରମାନଙ୍କ ପାଇଁ କିଛି କରନ୍ତି, କିଛି କରିବାକୁ ଚେଷ୍ଟା କରନ୍ତି? ଯଦି କିଛି କରିବାକୁ ଚେଷ୍ଟା କରନ୍ତି ତେବେ ଆପଣମାନେ କାହିଁକି ସେ ସହାୟତାରୁ ବଞ୍ଚିତ ହୁଅନ୍ତି? ସରକାର ତ ଯୋଜନା କରୁଛନ୍ତି, ସରକାର ମାଳମାଳ ଯୋଜନାରୁ ଆମକୁ କହୁଛନ୍ତି ଏଇଟା ହେବ ସେଇଟା ହେବ, କିନ୍ତୁ ଯେଉଁ ସରକାରଙ୍କ ପାଖରେ ଯେଉଁ ଲୋକ ଅଛନ୍ତି ସେଇମାନେ ହିଁ ବେଇମାନ କିଛି କରୁଛନ୍ତି। କାହିଁକି ନା ଭୋଟ ନେଲା ବେଳକୁ ତ ଆମ ଦୁଆରକୁ ଆସିକି ହାତ ଯୋଡ଼ିକି ଭୋଟ ନେଇକି ଯାଉଛନ୍ତି, ଭୋଟ ଆମେ କାହାକୁ ଦେଉଛୁ, ସେମାନଙ୍କୁ ଦେଉଛୁ ନା ସରକାରଙ୍କୁ ଦେଉଛୁ? ଯଦି ଆମ ଭୋଟଟି ସରକାରଙ୍କ ପାଖରେ ପହଞ୍ଚି ପାରୁଛି ତାହେଲେ ଆମ ଦୁଃଖଟି କାହିଁକି ଯାଇକି ପହଞ୍ଚି ପାରିବନି? ପହଞ୍ଚିବା ବି ଦରକାର, ନିହାତି ପହଞ୍ଚିବା ଦରକାର, ନ ପହଞ୍ଚିପାରିବାରୁ ସରକାରଙ୍କର ଦୋଷ ଏଥିରେ କିଛି ନାହିଁ। ଯେଉଁ ନିଶ୍ଚିତ ଯେତେବେଳେ ଆପଣ ଖଣ୍ଡିଏ ଭୋଟ ଦେଉଛନ୍ତି, ମୂଲ୍ୟବାନ ଭୋଟ ଖଣ୍ଡିଏ ଦେଉଛନ୍ତି, ସେତେବେଳେ ତ ଯେଉଁ ନେତାମାନେ ଆସୁଥିବେ ତାଙ୍କୁ ପ୍ରଶ୍ନ କରୁଥିବେ କାହିଁ ସରକାରୀ ସହାୟତା, କଳାକାର ଆମେ କାର୍ଯ୍ୟ କରୁଛୁ, କଳାକୁ ବଞ୍ଚାଇ ରଖିଛୁ, ତ ପ୍ରୋତ୍ସାହନ କାହିଁ, ସହାୟତା କାହିଁ, ସେତେବେଳେ ତ ଆପଣ ପ୍ରଶ୍ନ କରୁଥିବେ ନେତାମାନଙ୍କୁ, ନେତାମାନଙ୍କ ସେତେବେଳେ ପ୍ରତିକ୍ରିୟା କ'ଣ ଆସେ? ନିଶ୍ଚିତ ପ୍ରଶ୍ନ କରୁଛୁ, ସେତେବେଳେ ସେ ଆମକୁ ମା ମାଉସୀ କହିକି ଝିଅ ଧନ କହିକିରି ଭୋଟ ଟିକି ନେଇକି ପଳାଉଛନ୍ତି, 23 ତାରିଖରେ ଭୋଟ ଅଛି ନା, 22 ତାରିଖ ଯାଏଁକେ ଆସୁଛନ୍ତି, 23 ତାରିଖ ଭୋଟ ସରିଗଲା, 25 ତାରିଖ ପରେ ଗଣତି ସରିଗଲା ପରେ ନା ସିଏ କିଏ ନା ଆମେ କି? ନିଶ୍ଚିତ ଭାବ ରାଜନେତା ଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ ଗୋଟିଏ ପ୍ରତାରିତ କରୁଛନ୍ତି, ଧୋକା ଦିଅନ୍ତି, ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦିଅନ୍ତି କାର୍ଯ୍ୟ କରିବା, ନେତାମାନେ ମଧ୍ୟ ଯେତେବେଳେ ଭୋଟ ଆସେ ସେତେବେଳେ ପ୍ରତିଶ୍ରୁତି ଦିଅନ୍ତି କଳାକାରମାନଙ୍କ ପାଇଁ ଉନ୍ନତି କରିବା ପାଇଁ କି ଚେଷ୍ଟା କରିବା, କିନ୍ତୁ ବାସ୍ତବରେ ଯେ ସଠିକ୍ ଭାବରେ କଳାକାରମାନଙ୍କ ପାଖରେ ପହଞ୍ଚି ପାରିନି ସରକାର ସହାୟତା, ଇଏ ମଧ୍ୟ ହେଉଛି ଛୋଟ ଛୋଟ କଳାକାରମାନଙ୍କର ଅଭିଯୋଗ। ମ୍ୟାଡ଼ାମ୍, ଆପଣମାନେ ମଧ୍ୟ ସମସ୍ତେ ଯୁକ୍ତି ବାଢ଼ୁଥିଲେ କି ସରକାର କିଛି କଳାକାର ପ୍ରତି କିଛି ମଧ୍ୟ ମାନେ ସେଭଳି ସହଯୋଗ କରୁନାହାନ୍ତି, ଆପଣ କିଭଳି ସହଯୋଗ ଚାହୁଁଛନ୍ତି ସରକାରଙ୍କ ଠାରୁ, ଯେଉଁ ସହଯୋଗ କି ଆପଣମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି? ଆମେ ଏମିତି କିଛି ସହଯୋଗ ଚାହୁଁଛୁ ଯେଉଁ ସହଯୋଗ କି ଆମେ କାମ କରିବା ଦ୍ୱାରା ଆମର କିଛି ମାନେ ଆମକୁ କଳା ସଂସ୍କୃତିରେ କିଛି କାମ କରୁଛି, କିଛି କାମ କରିକି ଆମକୁ କିଛି ଖର୍ଚ୍ଚ ମିଳିପାରିବ। ମ୍ୟାଡ଼ାମ୍, ଆପଣଙ୍କର କ'ଣ ଅଭିଯୋଗ ରହିବ ସରକାର ବାସ୍ତବରେ କ'ଣ ପ୍ରୋତ୍ସାହନ କିଭଳି ଦେବା ଦରକାର? ଆଜ୍ଞା, ଆମକୁ ବିଭିନ୍ନ ପ୍ରକାର ଇଏରେ ସାହାଯ୍ୟ କରିବା ଦରକାର। ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଦାବି, ସରକାରଙ୍କ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ମିଳିବା ଦରକାର, ସମସ୍ତେ ମଧ୍ୟ ସହଯୋଗ କରିବା ଦରକାର, କାରଣ ଧୀରେ ଧୀରେ କଳା ସଂସ୍କୃତି ଛପି ଯାଉଛି। ମ୍ୟାଡ଼ାମ୍, ଆପଣ ବାସ୍ତବରେ କିଭଳି ସହାୟତା, ସାର୍ ଆମେ ଯଦି ଦେଖିବାକୁ ଯିବା ଆପଣମାନେ କାରୁକାର୍ଯ୍ୟ କରୁଛନ୍ତି, ଆପଣମାନଙ୍କର ନିଖୁଣ କାରୁକାର୍ଯ୍ୟ ଅନେକ କିଛି ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି ଯେ ଅନ୍ୟ କ୍ଷେତ୍ରରେ ମଧ୍ୟ କୁହାଯାଇପାରିବ, ଆମର ଓଡ଼ିଶାର ଗୋଟିଏ ପରମ୍ପରା କାରୁକାର୍ଯ୍ୟ ଇଏ ଯାଇକି ସାରା ବିଶ୍ୱରେ ପରିଚିତ ହୋଇପାରୁଛି, ତେବେ ଯଦି ଆମେ ଆମ କଳା ସଂସ୍କୃତିକୁ ବଜାୟ ରଖିଛେ ତେବେ ରାଜ୍ୟ ସରକାର ଯେଉଁ କହୁଛନ୍ତି କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ 40 କୋଟି ଟଙ୍କା ଖର୍ଚ୍ଚ କରୁଛୁ, ସେ ଟଙ୍କା ଯାଉଛି କୁଆଡ଼େ? ଆପଣମାନେ ଯଦି ସରକାର ସହାୟତା ପାଉନାହାନ୍ତି ତେବେ ଆଗାମୀ ଦିନରେ କଳା ସଂସ୍କୃତି କ'ଣ ଲୋପ ପାଇଯିବ? ନିଶ୍ଚିତ ଭାବରେ ଲୋପ ପାଇଯିବ, ଏହାର ଯେଉଁ କଳାର ଆମର ପଟ୍ଟଚିତ୍ର ହେଉଛି, ମୁଁ ଗୋଟେ ଥର ଏମିତି ଇଏ କରୁଥିଲି, ଆଲୋଚନା କରୁଥିଲା ବେଳେ ବାହାରୁ ଆସିଥିଲେ ସେ ପଟ୍ଟଚିତ୍ର ବୋଲି କିଛି ଜାଣିନାହାନ୍ତି, ତେଣୁ ଆର ହେଉଛି ଆମର ପ୍ରଚାର ପ୍ରସାର ଦରକାର, ମାନେ ଆଡ଼ଭର୍ଟାଇଜ୍ ଦରକାର ବିଭିନ୍ନ ଇଏରେ, ମାନେ ବାହାର ଜାଗାରେ ପଟ୍ଟଚିତ୍ର ହେଉଛି, ତା'ର ଷ୍ଟଲ୍ମାନେ ଯେଉଁ ଦେଉଛନ୍ତି ଷ୍ଟଲ୍ମାନେ ପଇସା ନିଅନ୍ତେନି, ସେମିତି ଫ୍ରିରେ ଚଲାନ୍ତେ, ଯେଉଁମାନେ ଷ୍ଟଲ୍ ପାଉଛନ୍ତି ସେମାନେ ବେପାରୀ, ମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ପଟ୍ଟଚିତ୍ରକୁ ନେଇକି ସେଇମାନେ ହିଁ ପାଇହୁଅନ୍ତି, ଯିଏ କଳାକାର ହେଲେ ଗାଁ ଭିତରେ ସେମାନେ ପାଇପାରୁନାହାନ୍ତି, କାରଣ ସେ ଗଲାବେଳକୁ ସେ ମାନେ ଷ୍ଟଲ୍ଟି ବୁକ୍ କରିଦେଇକି। ସାର୍, ଆପଣ କେଉଁ କେଉଁ କାର୍ଯ୍ୟ କରନ୍ତି? ଏ ଯେଉଁ ତିପୁରୀ ଗାଁରେ ଆପଣ ଛାତ୍ରଛାତ୍ରୀମାନଙ୍କୁ, ଅନେକ ଛାତ୍ରଛାତ୍ରୀମାନେ ଯେଉଁମାନେ କି ଆପଣଙ୍କ ପାଖରେ ଅଧ୍ୟୟନ କରୁଛନ୍ତି, କଳାକାର କାରୁକାର୍ଯ୍ୟ ମଧ୍ୟ ଶିଖୁଛନ୍ତି, ତ ବାସ୍ତବ ଆପଣ କ'ଣ କ'ଣ କାର୍ଯ୍ୟ କରନ୍ତି, ଶାଢ଼ୀ ହେଉ ଡ୍ରେସ୍ ହେଉ କ'ଣ କ'ଣ କେମିତି କାର୍ଯ୍ୟକର କରନ୍ତି? ତେଣୁ ଆମେ ତ ପଟ୍ଟଚିତ୍ର କରୁ, ଆମର ହେଉଛି ମୁଖ୍ୟ ପ୍ରଫେସନ୍ ହେଉଛି ପଟ୍ଟଚିତ୍ର, ତେଣୁକରି ଆମେ ଏବେ କ'ଣ କରୁଛୁ ନା ଶାଢ଼ୀରେ, ଧର ଶାଢ଼ୀ ଆଞ୍ଚଳରେ କରୁଛୁ, ଡ୍ରେସ୍ରେ କରୁଛୁ, ଆଉ ଇଏରେ ମାନେ ଲେହେଙ୍ଗାରେ କରୁଛୁ, ଏମିତି ବିଭିନ୍ନ ପ୍ରକାର ଯେଉଁ ପୋଷାକ ପିନ୍ଧୁଛନ୍ତି ଇଏ ସେଇଥିରେ ଆମେ କରୁଛୁ।
निश्चित भाव में आपड़ प्रतिक्रिया शुणुले गुरु और अनेक कारीगर मानक छात्र छात्री मान छात्री मान प्रतिक्रिया था बास्तव में सरकार पक्ष लक्ष लक्ष कोटि कोटि टंका अनुदान आसुले सुधा कलार उन्नति करवा कारुकार्य एपरिक कला संस्कृति बचाई रखा सरकार टंका आसव ता बाटमाना होफर कि छोट छोट कलाकार पाखे पहुँची पा ना हूँ तो आगामी दिन में आम कला संस्कृति ओडिशार बुड़ी जापे ए प्रश्न एवं कलाकार मानक उंकी मारे अपेक्षा रहा वास्तव सरकार कलाकार मान प्रति के आंतरिकता आसव में समस्त योजना किभ भाव में कलाकार पाखे पहुँची पार्टी कणासुरु भिडियो जर्नालीस्ट दीपकों सह कालुचरण साहू अर्गस न्यूज़।